ଜୟ ଜଗନ୍ନାଥ। ସଂକଳ୍ପ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯେତେବେଳେ କାହାକୁ ପଚାରୁଛେ, ସେତେବେଳେ ସେ କହୁଛନ୍ତି ଯେ ଆମେ କହୁଛେ ଭଗବାନଙ୍କୁ ଆମେ ଡାକିବା ପାଇଁ ଆମକୁ ସମୟ ନାହିଁ, ଆମେ ସବୁବେଳେ ଆମ କାମରେ ବ୍ୟସ୍ତ ରହୁଛେ, କେତେବେଳେ ଆମେ ଭଗବାନଙ୍କୁ ଡାକିବୁ? ଏମିତି ବହୁତ କିଛି କଥା ଲୋକ କହନ୍ତି। ଆଜି ମୁଁ ତାରି ବି ବିଷୟରେ ଗୋଟେ ଛୋଟ ଉଦାହରଣ ଦେବି, ଯେଉଁଟାକି ହାତରେ କାମ, ମନରେ ରାମ। ଆପଣମାନେ ଜାଣିଥିବେ ରାମାୟଣର ବହୁତ କିଛି କଥା। ପରୋପକାର ପାଇଁ କେତେ ସେ ବଳିଦାନ ଦେଇଛନ୍ତି, ଆପଣମାନେ ବି ଜାଣିଥିବେ, ଯେଉଁଟାକି ତ୍ରେତୟା ଯୁଗରେ ରାମଙ୍କ ସହିତ କେଉଁମାନେ ଥିଲେ, ପଶୁପକ୍ଷୀମାନେ, ସେମାନେ କେତେ ସେବା କରିଛନ୍ତି ଆଉ ତାଙ୍କର ବଳିଦାନ ଦେଇଛନ୍ତି, ଶ୍ରମଦାନ ଦେଇଛନ୍ତି ଆଉ ସେମାନେ ପ୍ରଭୁଙ୍କର ପ୍ରିୟ ପାତ୍ର ହୋଇଛନ୍ତି। ଛୋଟ ଜୀବକର କଥା ଆଜି ଆମେ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଗୋଟେ ଗୁଣ୍ଡୁଚି ମୂଷାର କଥା। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଗୁଣ୍ଡୁଚି ମୂଷାର କାହିଁକି ତିନୋଟି ଆଙ୍ଗୁଳି ପଡ଼ିଥାଏ? ସେ ବିଷୟରେ ଆଜି ଆଲୋଚନା କରିବା। ଜୟ ଜଗନ୍ନାଥ। ମୂଳରୁ ଶେଷ ଯାଏ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଅଯୋଧ୍ୟାର ରାଜା ଦଶରଥଙ୍କ ନନ୍ଦନ ପ୍ରଭୁ ଶ୍ରୀରାମ ପିତାଙ୍କ ସତ୍ୟ ପାଳି ଯେତେବେଳେ 14 ବର୍ଷ ବନବାସ କରିବାକୁ ଯାଇଥିଲେ, ସେତେବେଳେ ଲଙ୍କାପତି ରାବଣ ମା ଜାନକୀକୁ ହରଣ କରି ନେଇଥିଲେ। ତାଙ୍କୁ ଠାବ କରିଥିଲେ ହନୁମାନ। ସମୁଦ୍ର ପାର ହୋଇ ଲଙ୍କାକୁ ଯିବାକୁ ହେଲେ ସେତୁବନ୍ଧଟିଏ ବାନ୍ଧିବାକୁ ପଡ଼ିବ। ଏ କାମ ଭଲ୍ଲୁକ ବାନର ସେନାମାନେ ଆରମ୍ଭ କଲେ। ଏହାପରେ ସମୁଦ୍ରରେ ସେତୁ କାମ ଆଗେଇ ଚାଲିଲା। ସବୁ ବାନର ଏହି କାର୍ଯ୍ୟକ୍ରମରେ ଲାଗି ପଡ଼ିଲେ। ଶେଷରେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷାଟିଏ କୁଆଡ଼େ ଥିଲା, ଧାଇଁ ଆସି ଏହି କାମରେ ସହଯୋଗ କରିବାକୁ ଲାଗିଲା। ତେଣୁ ସେ କ'ଣ କରେ? ସମୁଦ୍ର ପାଣିରେ ବୁଡ଼ି ପଡ଼େ ଆଉ ବାଲିରେ ଆସି ଗଡ଼ିଯାଏ। ତା ଦେହରେ ଯେତେ ବାଲି ଲାଗିଥାଏ, ସେ ସେହି ବାଲି ଦେହକୁ ସେତୁବନ୍ଧରେ ଝାଡ଼ି ଦିଏ। ଏହି ସବୁ କଥାକୁ ପ୍ରଭୁ ରାମଚନ୍ଦ୍ର ଦେଖୁଥିଲେ। ଏହି ସମୟରେ ହନୁମାନଙ୍କ ପାଦଟି ଗୁଣ୍ଡୁଚି ମୂଷା ଉପରେ ପଡ଼ିଗଲା। ସଙ୍ଗେ ସଙ୍ଗେ ପ୍ରଭୁ ରାମଚନ୍ଦ୍ର ଉଠାଇ ନେଲେ ଆଉ ତାକୁ ପଚାରିଲେ, ତମେ ଏପରି କାହିଁକି କରୁଥିଲ? ସେତେବେଳେ ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ, ଆପଣ ସଂସାର ମଙ୍ଗଳ ପାଇଁ କାମ କରୁଛନ୍ତି। ମା ସୀତାଙ୍କୁ ଉଦ୍ଧାର କରିବେ, ସମସ୍ତ ନାରୀ ଜାତିକୁ ସମ୍ମାନ ମିଳିବ। ତେଣୁ ମୁଁ ମୋ ସାମର୍ଥ୍ୟ ଅନୁସାରେ ଯେତିକି କରିବା କଥା, ସେତିକି କରିବାକୁ ଆଗେଇ ଆସିଥିଲି। ଏହାପରେ ପ୍ରଭୁ ରାମଚନ୍ଦ୍ର ଗୁଣ୍ଡୁଚି ମୂଷାର ପିଠିକୁ ଆଉଁସି ଦେଲେ। ଧନ୍ୟ ତୁମେ ଗୁଣ୍ଡୁଚି, ଧନ୍ୟ ତୁମର ପରୋପକାର। କଥାରେ ଅଛି, ସେହି ଗୁଣ୍ଡୁଚିଙ୍କ ପିଠିରେ ପ୍ରଭୁ ଶ୍ରୀରାମଙ୍କ ହାତର ଆଙ୍ଗୁଠି ସ୍ପର୍ଶରେ ଗୁଣ୍ଡୁଚି ପିଠିରେ ଗାର ଅଛି। କେତେ କୁନି ଜୀବଟିଏ ଆଗେଇ ଆସିଛି ପ୍ରଭୁଙ୍କ କାମରେ। ତେଣୁ ମୁଁ ପ୍ରଥମେ କହିଥିଲି ଯେ ଦେଖନ୍ତୁ, ତାର ମନ ଭିତରେ ରାମଙ୍କର ନାମ ଅଛି ଆଉ ସେ ତାର ନିଜର ସାମର୍ଥ୍ୟରେ ସେ କାମ କରିପାରୁଛି। ତେଣୁ ଆମେ କାହିଁକି ହେଳା କରିବା? ଆମେ ଯେକୌଣସି କାମ କଲେ ମଧ୍ୟ ଆମେ ଯଦି ପ୍ରେମର ସହିତ କାମ କରୁଛେ, ରାମ ପ୍ରେମ ସହିତ କାମ କରୁଛେ, ତାହେଲେ ଆମ ମନ ଭିତରେ ରାମ ଉଚ୍ଚାରଣ ହେଉଥିବା ଦରକାର ଆଉ କାମ କରୁଥିବା ଦରକାର। ତ ସେଥିପାଇଁ ମୁଁ ଏଠାରେ କହିଲି, ହାତରେ କାମ କରିଚାଲ, ମନରେ ରାମ ନାମ ନେଇ ଚାଲ। ଜୟ ଜଗନ୍ନାଥ।